ହ୍ୟାଲୋ ପିଲାମାନେ, ମୁଁ ସୁଶ୍ରୀ କୁମାର ତୁମମାନଙ୍କୁ ଆଜିର ସାହିତ୍ୟ ପଢ଼ା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଚିଲିକାର ସାୟନ୍ତନ ଦୃଶ୍ୟ ପଦ୍ୟର ଦ୍ୱିତୀୟ ଭାଗ ଆଲୋଚନା କରିଥିଲେ, ଯେଉଁଥିରେ ଆମେ ଦେଖିଥିଲେ ଯେ ମସଲା ଗୁଡ଼ିକ ଯେତେବେଳେ ନୌକାରେ ଯେଉଁ ଉତ୍ଥାନ ପତନ ହେତୁ ମସଲା ମଧ୍ୟ ଦୃଶ୍ୟମାନ କେତେବେଳେ ହେଉଥିଲା, ତ ପରବର୍ତ୍ତୀ ସମୟରେ କେତେବେଳେ ଅନ୍ତର୍ହିତ ହେଉଥିଲା ଭଳି ଜଣାପଡ଼ୁଥିଲା। ତାହେଲେ ବୋଇତ ଗୁଡ଼ିକ ତରଙ୍ଗରେ ଦୋହଲୁଛି। ଚିଲିକାର ଜଳରାଶିରେ ବୋଇତ ତରଙ୍ଗରେ ଦୋହଲି ଦୋହଲି କେତେବେଳେ ଦୃଶ୍ୟମାନ ହେଉଛି, ତ କେତେବେଳେ ପୁଣି ଅନ୍ତର୍ଧାନ ହୋଇଯାଉଛି। ଦୃଶ୍ୟମାନ ହେଲା ବେଳେ ପୁଣି ପରବର୍ତ୍ତୀ ସମୟରେ ଅନ୍ତର୍ହିତ ହେଲା ଭଳି ଜଣାପଡ଼ୁଛି। ଏହି ଦୃଶ୍ୟକୁ କବି ଦୁଃଖୀ ଜନ ମନରେ ସୃଷ୍ଟି ହେଉଥିବା ଆଶାର ଆଲୋକ ଓ ନୈରାଶ୍ୟର ଅନ୍ଧକାର ସହ ତୁଳନା କରିଛନ୍ତି। ଦୁଃଖୀର ମନରେ ଯେତେବେଳେ ଆଶାର ସଞ୍ଚାର ହେଉଛି ତାହା ଆଲୋକ, ଏବଂ ଯେତେବେଳେ ନୈରାଶ୍ୟ ଜାତ ହେଉଛି ସେତେବେଳେ ଅନ୍ଧକାର, ଅର୍ଥାତ୍ ଅନ୍ତର୍ହିତ ହେଇଯାଉଥିଲା ଭଳି କବି ଏଠି ବର୍ଣ୍ଣନା କରିଛନ୍ତି ବା ତୁଳନା କରିଛନ୍ତି। ଚିଲିକାର ଜଳରାଶିରେ, ସୁନୀଳ ଜଳରାଶି ଉପରେ ଯେତେବେଳେ ଚନ୍ଦ୍ରଙ୍କର କିରଣ ପ୍ରତିଫଳିତ ହେଉଛି, ତାହେଲେ ସେତେବେଳେ କିଭଳି ପରିବେଶ ସୃଷ୍ଟି ହେଉଛି, କିଭଳି ଗୋଟିଏ ବର୍ଣ୍ଣନା ଉତ୍ସବମୟ ପରିବେଶ ସୃଷ୍ଟି ହେଉଛି, ସେ ବିଷୟରେ କବିଙ୍କର ଏଠି ବର୍ଣ୍ଣନା ଆମେ ଦେଖିବା। ତାହେଲେ ରାତ୍ରିର ଆଗମନ ହେତୁ ଜନ କୋଳାହଳ ଧୀରେ ଧୀରେ ଦୂରୀଭୂତ ହୋଇଯାଇଛି। କ୍ରମଶଃ ଜନଗହଳି କମିଯାଇଛି। ତା ଫଳରେ ଚିଲିକାର ପରିବେଶ ଶାନ୍ତ, ସ୍ନିଗ୍ଧ, ନିଶ୍ଚଳ ହୋଇପଡ଼ିଛି। କିଭଳି ଏସବୁ ହେଇଛି ବା ଚିଲିକାର ଜଳରାଶି, ଚିଲିକାର ଯେଉଁ ପରିବେଶ ସନ୍ଧ୍ୟା ପରେ କିଭଳି ହୋଇଛି, ତାହା ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲେ, ନିଶା ଗମେ କ୍ରମେ ଲୋକେ କୋଳାହଳ, ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶା ଗମେ ଅର୍ଥାତ୍ ରାତ୍ରିର ଆଗମନ ହେତୁ, ନିଶା ହେଲା ରାତ୍ରି, ରାତ୍ରି ଆଗମନ ହେତୁ ଧୀରେ ଧୀରେ ଲୋକ ଗହଳି ବା ଲୋକଙ୍କର କୋଳାହଳ କମି ଯାଉଛି। ନିବର୍ତ୍ତୀ ଦୂରେଇ ଯାଇ, ନିବର୍ତ୍ତୀ ଅର୍ଥାତ୍ ଦୂରେଇ ଯିବା, ଦୂରେଇ ଯାଇ ବା କମିଯାଇ ଅବନୀ ବା ପୃଥିବୀ ନିଶ୍ଚଳ ହୋଇଯାଇଛି। ଜନଗହଳି ଶୂନ୍ୟ ହୋଇଯାଇଛି। ତା ଫଳରେ ଚିଲିକାର ପରିବେଶ ନିଶ୍ଚଳ ବା ନୀରବ, ନିସ୍ତବ୍ଧ ହୋଇଉଠିଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତାହେଲେ ସେ ଯେଉଁ ନିସ୍ତବ୍ଧ ପୃଥିବୀଙ୍କ, ପୃଥିବୀର ନିଶ୍ଚଳ ହେବା ପରେ କ'ଣ ଆଉ ଅଧିକା ବା କେଉଁମାନେ ଦୃଶ୍ୟମାନ ହେଉଛନ୍ତି, କିଭଳି ପରିବେଶର, ପ୍ରକୃତିର କିଭଳି ପରିବେଶ ସୃଷ୍ଟି ହେଇଛି, ତାହା ଏଠି କବିଙ୍କର ବର୍ଣ୍ଣନାରେ ଆସିଛି। ଜଳ ସ୍ଥଳ ନଭ, ଜଳ ସ୍ଥଳ ନଭ ହେଲା ଆକାଶ, ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ପରିପ୍ଲୁତ କ'ଣ? ଚନ୍ଦ୍ରଙ୍କର କିରଣରେ ଜୁଡୁବୁଡୁ ହୋଇଛି ବା ପ୍ଲାବିତ ହୋଇଯାଇଛି। ଜଳ ସ୍ଥଳ ଆକାଶ ସବୁ ଦିଗରେ, ସବୁ ସ୍ଥାନରେ ଚନ୍ଦ୍ରଙ୍କର କିରଣ ଏତେ ମାତ୍ରାରେ ପଡ଼ିଛି ଯେ ସତେ ଯେମିତି ସବୁ ଏସବୁ ପରିପ୍ଲୁତ ହୋଇଛି ବା ପ୍ଲାବିତ ହୋଇଯାଇଛି, ବା ସବୁ ଗୁଡ଼ିକ ଚନ୍ଦ୍ରଙ୍କର ଧବଳ ରଜତ କିରଣରେ, ଶୁଭ୍ର କିରଣରେ ସବୁକିଛି ସ୍ନାନ କଲା ଭଳି ହେଉଛି, ବା ସ୍ନାତ ହେଲା ଭଳି ବା ଗାଧୋଇବା ଭଳି, ସିକ୍ତ ହେଲା ଭଳି ଜଣାପଡ଼ୁଛି। ସତେ ଯେପରି ସୃଷ୍ଟି ଦେଖାଯାଉଛି ପାରଦରେ ଧୋଇ ହେଲା ଭଳି। ପାରଦର ରଙ୍ଗ ହେଲା ଧଳା, ପାରଦରେ ଧୋଇ ହେଲା ଭଳି ଶୁଭ୍ର ଜ୍ୟୋତ୍ସ୍ନା କିରଣରେ ଜଳ ସ୍ଥଳ ଆକାଶ ଚାରିଆଡ଼େ ଜ୍ୟୋତ୍ସ୍ନା କିରଣ ପଡ଼ୁଛି। ତା ଫଳରେ କ'ଣ ସୃଷ୍ଟି ହେଉଛି ବା କିଭଳି ଶୋଭା ଦେଖାଯାଉଛି? ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାହେଲେ ତାର ଯେଉଁ ପ୍ରତିବିମ୍ବ ଜଳରାଶି, ଚିଲିକାର ଜଳରାଶିରେ ଚନ୍ଦ୍ରଙ୍କର କିରଣର ପ୍ରତିବିମ୍ବ ବା ପ୍ରତିଫଳନ ହେବା ହେତୁ ଦ୍ୱୀପ, ଦ୍ୱୀପ ହେଲା ପର୍ବତ ବା ଦ୍ୱୀପ ହେଲା ଜଳ ମିଶ୍ରିତ ସ୍ଥଳଭାଗ ହେଲା, ଶୈଳ ହେଉଛି ପର୍ବତ। ଦ୍ୱୀପ, ଜଳରାଶି ଆଉ ଶୈଳ ପର୍ବତରେ ମଧ୍ୟ ତାରି ଫଳରେ ବା ପର୍ବତ, ଦ୍ୱୀପ ଏସବୁର ଯେଉଁ ପ୍ରତିବିମ୍ବ ହେଉଛି, ଉପରେ ରହିଛି ଜ୍ୟୋତ୍ସ୍ନାଙ୍କର କିରଣ, ଚନ୍ଦ୍ରଙ୍କର କିରଣ, ତଳେ ଚିଲିକାର ଜଳରାଶି, ଜଳରାଶି ନିକଟବର୍ତ୍ତୀ ଦ୍ୱୀପ, ଶୈଳ ଏସବୁ ପର୍ବତର ଏସବୁର ପ୍ରତିବିମ୍ବ ପଡ଼ୁଛି ଚିଲିକାର ଜଳରାଶିରେ। ତା ଫଳରେ ସ୍ପଷ୍ଟ ଆକାରରେ ହ୍ରଦ ଅନ୍ତଃସ୍ଥଳ ଶୋଭା ପାଉଛି। ହ୍ରଦ ମଧ୍ୟରେ, ଅନ୍ତଃସ୍ଥଳ ହେଲା ମଧ୍ୟସ୍ଥ, ଚିଲିକାର ଜଳରାଶିର ମଧ୍ୟରେ ସ୍ପଷ୍ଟ ଭାବରେ ଏସବୁ ଶୋଭା ପାଉଛି। କ'ଣ ଶୋଭା ପାଉଛି ନା ଦ୍ୱୀପ ଆଉ ଶୈଳ ପର୍ବତ, ଯେତେ ବୃକ୍ଷ ଲତା ଚିଲିକାର ନିକଟବର୍ତ୍ତୀ ରହିଛନ୍ତି, ସ୍ପଷ୍ଟ ଚିଲିକାର ଜଳରାଶିରେ ତାର ପ୍ରତିଫଳନ ସୃଷ୍ଟି ହେଉଛି। ଏପଟେ ତାର ଚାରିପାର୍ଶ୍ୱରେ ରହିଛି ଏହାର ଶୋଭା। ପୁଣି ଜଳସ୍ଥଳ ଆକାଶରେ ଯେଉଁ ଚନ୍ଦ୍ରଙ୍କର କିରଣରେ ଧବଳ ରଙ୍ଗର ଯେଉଁ ପରିବେଶ ଦେଖାଯାଉଛି, ଚାରିପଟେ ଦେଖାଉଛି, ତାର ଉଜ୍ଜ୍ୱଳ ଆଲୋକ ଚିଲିକାର ଜଳରାଶିରେ ଶୋଭା ପାଉଛି, ଚିଲିକାର ଜଳରାଶିରେ ଦେଖାଯାଉଛି। ତାହେଲେ ସ୍ପଷ୍ଟ ଆକାରରେ ଏସବୁ ଶୋଭା ପ୍ରତିଭାତ ହେଉଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାସି। କ୍ଷୀରୋଦ, ଚିଲିକା ହ୍ରଦ ମଧ୍ୟରେ ଗିରି, ବନ, ଶୈଳ, ଶିଖର ଏସବୁର ଯେଉଁ ଦେଖାଯାଉଛି, ତାର ଯେଉଁ ପ୍ରତିଫଳନ ସୃଷ୍ଟି ହେଉଛି, ଯାହାକି ପାରଦ ଧୋଇ ହେଲା ଆକାଶରେ ଯେଉଁ ଜଳସ୍ଥଳ ଆକାଶରେ ଜ୍ୟୋତ୍ସ୍ନା କିରଣରେ ପରିପ୍ଲୁତ ବା ପ୍ଲାବିତ ହେଉଥିବା ଜଳସ୍ଥଳ ଆକାଶର ଯେଉଁ ଅପରୂପ ଶୋଭା, ପୁଣି ଚିଲିକାର ଜଳରାଶିରେ ଦ୍ୱୀପ, ଶୈଳ, ଶିଖର ଏମାନଙ୍କର ଯେଉଁ ଚିଲିକାର ଜଳରାଶିରେ ପ୍ରତିବିମ୍ବ, ସେସବୁ ସ୍ପଷ୍ଟ ଭାବରେ ଚିଲିକା ହ୍ରଦ ମଧ୍ୟରେ ପ୍ରତିଭାତ ହେଉଛି। ତାହା ଏଇଠି କବିଙ୍କର ବର୍ଣ୍ଣନା। ତାହେଲେ କବିଙ୍କର ବର୍ଣ୍ଣନାରେ ଯେଉଁ ଅପରୂପ ଶୋଭା ପାଲଟିଥିବା ଚିଲିକାର ସୌନ୍ଦର୍ଯ୍ୟ, ଚିଲିକାର ରୂପ ସମ୍ଭାର, ତାହା ଯେମିତି ଗୋଟିଏ ପାରଦର ଧୌତ ହେଲା ଭଳି ବା ଗୋଟିଏ ପ୍ରକୃତି ଯେମିତି ଗୋଟେ ସୁନ୍ଦର ଧଳା ରଙ୍ଗର ଶାଢ଼ୀ ପିନ୍ଧି ରହିଥିଲା ଭଳି କବିଙ୍କୁ ସେହି ନାୟିକା, ଚିଲିକା ନାୟିକାଙ୍କୁ ସେ ମନେ କରୁଛନ୍ତି। ତାହେଲେ ପରବର୍ତ୍ତୀ ଆମେ ପଦକୁ ଯିବା ପିଲେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାସି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାସି। କ୍ଷୀରୋଦ ହେଲା କ୍ଷୀର ସମୁଦ୍ର, ସୋଦର, ସୋଦର ହେଉଛି ସମାନ ଉଦରରେ ଜାତ, ଅର୍ଥାତ୍ ସୋଦର କହିଲେ ଭାଇ ମଧ୍ୟ ଆମେ କହିପାରିବା। ଜ୍ୟୋତ୍ସ୍ନାର୍ଣ୍ଣବେ ଚନ୍ଦ୍ର କିରଣର ସମୁଦ୍ରରେ, ଅର୍ଥାତ୍ ଅର୍ଣ୍ଣବ ହେଲା ସମୁଦ୍ର, ଜ୍ୟୋତ୍ସ୍ନା ହେଲା ଚନ୍ଦ୍ରଙ୍କ କିରଣ। କ୍ଷୀରୋଦ ହେଉଛି କ୍ଷୀର ସମୁଦ୍ର। ତାହେଲେ କ୍ଷୀର ସମୁଦ୍ର ଅର୍ଥାତ୍ ଧବଳ ରଙ୍ଗର ସମୁଦ୍ର, ସେମିତି ଜ୍ୟୋତ୍ସ୍ନା କିରଣରେ ଯେଉଁ ସମୁଦ୍ରର ସୃଷ୍ଟି ହେଇଛି, ସତେ ଯେମିତି କ୍ଷୀରର ସମୁଦ୍ର ଯେପରି, ସେଇଭଳି ଚନ୍ଦ୍ରଙ୍କର କିରଣରେ ଧବଳ ରଙ୍ଗର ସମୁଦ୍ର ପରି ମନେ ହେଉଛି। ଏଠି କବିଙ୍କର କହିବା ଉଦ୍ଦେଶ୍ୟ ହେଲା ଉଭୟ ଯେମିତି ସମାନ ଉଦର ବା ଗୋଟିଏ ମାଆର ସନ୍ତାନ ରୂପେ ପରସ୍ପର ଭାଇ ଭାଇ, ଅର୍ଥାତ୍ କ୍ଷୀର ସିନ୍ଧୁ ସହୋଦର ପରି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସମାନ ହେଉଥିବା ଏଇ ଯେଉଁ ଚିଲିକାର ଜଳରାଶିରେ ଦ୍ୱୀପ, ଶୈଳ ଏସବୁ ସେଇଭଳିଆ ଗୋଟେ ଭ୍ରମ ସୃଷ୍ଟି ହେଇଛି। ସତେ ଯେମିତି କ୍ଷୀର ସମୁଦ୍ରରେ ଯେମିତି ଚନ୍ଦ୍ରଙ୍କର କିରଣଟାକୁ ଏଠି କ୍ଷୀର ସମୁଦ୍ର ବୋଲି କବି କହିଛନ୍ତି। କ୍ଷୀର ସମୁଦ୍ରର ରଙ୍ଗ ଯେଭଳି ଧଳା, ସେଭଳି ଚନ୍ଦ୍ରଙ୍କର କିରଣରେ ଯେଉଁ ସୃଷ୍ଟି ହେଇଛି ଗୋଟେ ଅପରୂପ ଗୋଟେ ସୌନ୍ଦର୍ଯ୍ୟମୟ ଗୋଟେ ସମୁଦ୍ର, ସେଇ ସମୁଦ୍ର ମଧ୍ୟରେ କ'ଣ ଭାସୁଛି? ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାସି। ବିଶଦ କହିଲେ ନିର୍ମଳ ବା ପରିଷ୍କାର ଭାବରେ, ନିର୍ମଳ ବା ପରିଷ୍କାର ଭାବରେ ଦେଖାଯାଉଛି। କ'ଣ ଦେଖାଯାଉଛି? ଗିରି, ବନ, ନାସି। ନାସି ହେଉଛି ପର୍ବତ ବା ସ୍ଥଳଭାଗ ଯାହା ନଦୀ ମଧ୍ୟକୁ ପ୍ରବେଶ କରେ, ପଶିଯାଇଛି। ଯେମିତି ଆମ ଭାରତ ଦେଖିଥିବ, ଭାରତର ଦକ୍ଷିଣ ଭାଗ ଯେମିତି କ'ଣ କରିଛି, ଜଳଭାଗ ମଧ୍ୟକୁ ପଶିଗଲା ଭଳି ବା ସରୁ ହେଇଗଲା ଭଳି ରହିଛି ଆମ ଦେଶର ଦକ୍ଷିଣ ଭାଗଟି। ତେଣୁ ଏଠି ଲାଗୁଛି ଯେମିତି ଗିରି, ବନ ବା ପାହାଡ଼, ବନ ପର୍ବତ ଶ୍ରେଣୀ ଆଉ ଯେଉଁ ନଦୀର ମଧ୍ୟକୁ ଯେମିତି ସ୍ଥଳଭାଗ କିଛି କିଛି ସ୍ଥାନେ ସ୍ଥାନେ ସ୍ଥଳଭାଗ ଯେମିତି ପଶିଗଲା ଭଳି ସ୍ଥଳକୁ, ସେଇଭଳି ଯେଉଁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ସ୍ଥାନ ସତେ ଯେମିତି କ୍ଷୀର ସମୁଦ୍ରରେ ଭାସମାନ ହେଲା ଭଳି ସ୍ପଷ୍ଟ ଭାବରେ, ନିର୍ମଳ ବା ପରିଷ୍କାର ଭାବରେ ତାର ଶୋଭାଟା ଦେଖାଯାଉଛି। ଚିଲିକାର ଜଳରାଶିରେ ପୁରା ସ୍ପଷ୍ଟ ପ୍ରତିଭାତ ହେଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ରେ, ସ୍ନିଗ୍ଧ ହେଲା କୋମଳ, କୋମଳ ତରୁପତ୍ରରେ, ତରୁପତ୍ର ହେଲା ବୃକ୍ଷର ପତ୍ର, ମସୃଣ ଉପଳେ, ମସୃଣ ହେଉଛି କ'ଣ? ଚିକଣ ବାଲି ଗରଡ଼ା ଉପରେ, ଚିକଣ ବାଲି ଗରଡ଼ା ଉପରେ, କୋମଳ ତରୁ ଗଛ ଲତାର ପତ୍ର ଉପରେ ଜକ ଜକ କହିଲେ ସ୍ପଷ୍ଟ ଭାବରେ ଜୁଳୁଗୁଳୁ ବା ସ୍ପଷ୍ଟ ଜଣାପଡ଼ୁଛି, ଯେମିତି ଜ୍ୟୋତ୍ସ୍ନା ବା ଚନ୍ଦ୍ରଙ୍କର ପ୍ରତିଫଳନ ହେତୁ, ଚନ୍ଦ୍ରଙ୍କର ପ୍ରତିଫଳନ, ଚନ୍ଦ୍ରଙ୍କର କିରଣ ଏଇସବୁ ସ୍ଥାନମାନଙ୍କରେ ପଡ଼ୁଛି। ତା ଫଳରେ ଚକ୍ ଚକ୍ ହେଲା ଭଳି ଗୋଟେ ଯେମିତି ସୁନ୍ଦର ଗୋଟେ ଦୃଶ୍ୟ ଜଣାପଡ଼ୁଛି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସେସବୁ କେମିତି ଲାଗୁଛି? ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ହେଲେ ମହାଦେବ, ଅର୍ଥାତ୍ ଚନ୍ଦ୍ରଚୂଡ଼ାରେ ଯାହାର ସେ ଚନ୍ଦ୍ରଚୂଡ଼। ଚନ୍ଦ୍ର ମହାଦେବଙ୍କର ଶୀର୍ଷରେ ଚୂଡ଼ାରେ ବା ମସ୍ତକରେ ରହିଛନ୍ତି ଚନ୍ଦ୍ର। ସର୍ପେ ଚିତ୍ରିତ, ସର୍ପ ତାଙ୍କର ସବୁବେଳେ କ'ଣ ରହୁଛି? ତାଙ୍କର ମସ୍ତକରେ ରହୁଛି, ତାଙ୍କର ବେକରେ ରହିଛି। ତନୁ ଭଳି ଶରୀରରେ ଯେମିତି ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ମହାଦେବଙ୍କର ରହିଛି, ସେଇଭଳି ଛାୟା ମିଶ୍ର କରେ, କରେ ଅର୍ଥାତ୍ ଏଠି କିରଣରେ, ଶୋଭେ ଶୋଭା ପାଏ, ବନସ୍ଥଳୀ ହେଲା ବନ ପ୍ରଦେଶ। ସେଇଭଳି ଚନ୍ଦ୍ରଚୂଡ଼ ମହାଦେବଙ୍କର ଯେମିତି ଚନ୍ଦ୍ରଚୂଡ଼ ମହାଦେବଙ୍କର ମସ୍ତକରେ ରହିଲା ସର୍ପ ମିଶ୍ରିତ, ସର୍ପଙ୍କର ଯେଉଁ ସର୍ପ ବା ସର୍ପ ଯେମିତି ଗୁଡ଼େଇ ହେଇକି ରହିଛି, ସେଇଭଳି ବନସ୍ଥଳୀର ଯେଉଁ ଗଛ ଲତା ତାର ଓହଳ ଗୁଡ଼ିକ ରହିଥିବ, ସେସବୁ ଯେମିତି ବନର ବିଭିନ୍ନ ଭାଗ, ବନର ବିଭିନ୍ନ ବୃକ୍ଷ ଲତାର ଏସବୁ ଛାଇଟା ଯେତେବେଳେ ଚିଲିକାର ଜଳରାଶିରେ ପଡ଼ିଛି, ସେ ଛାଇଟା ଲାଗୁଛି ଯେମିତି ସର୍ପର ଓହଳ, ଯେମିତି ମହାଦେବଙ୍କର ବେକରେ ସର୍ପ ଗୁଡ଼େଇ ହେଇକି ରହିଛି ସେଇଭଳି ତାର ଛାଇ ଯେମିତି ପୁଣି ମହାଦେବଙ୍କର ଉପରେ ରହିଛି, ସର୍ପର ଉପରେ ରହିଲା ପାଉଁଶିଆ ରଙ୍ଗ, ତା ଉପରେ ଯେତେବେଳେ ଧଳା ରଙ୍ଗର ବା ଗୋଟେ ଲାଇଟ୍ ବା ଆଲୋକ ଯେତେବେଳେ ପଡ଼ିବ କେମିତି ଲାଗିବ? ଚକ୍ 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 ଲାଗିବ। ସେଇଭଳି ବନସ୍ଥଳୀ ବା ବନଭାଗର ବନ ପ୍ରଦେଶର ଯେତେବେଳେ ଚିତ୍ର ବା ବନ ପ୍ରଦେଶର ଯେତେବେଳେ ଛାଇଟା, ଛାୟା ମିଶ୍ରିତ କିରଣ ଯେତେବେଳେ ପଡ଼ୁଛି ଚିଲିକାର ଜଳରାଶିରେ, ସେଇଭଳି ଲାଗୁଛି ଯେମିତି ଚନ୍ଦ୍ରଚୂଡ଼ ମହାଦେବଙ୍କର ଯେମିତି ସର୍ପରେ ଗୁଡ଼େଇ ହେଇକି ରହିଛି ତାର ଯେଉଁ ଶୋଭା, ସେଇଭଳି ଏଠି ବନସ୍ଥଳୀର ଛାଇ ବା ଚନ୍ଦ୍ରଙ୍କର କିରଣର ଯେଉଁ ବନସ୍ଥଳୀର ଛାୟା, ଚନ୍ଦ୍ରଙ୍କର କିରଣ ଦ୍ୱାରା ଚିଲିକାର ଜଳରାଶିରେ ପଡ଼ିକି ସେଇଭଳି ଗୋଟେ ଶୋଭା ସୃଷ୍ଟି ହୋଇଛି। ସତେ ଯେପରି ଚିଲିକାର ଜଳରାଶିରେ ଗୋଟେ ଅପୂର୍ବ ଶୋଭା, ଅପୂର୍ବ ଶୋଭା ଯାହାକି ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ତନୁ ଭଳି ଶୋଭା ପାଉଥିବା ବନସ୍ଥଳୀର ଦୃଶ୍ୟ କବିଙ୍କୁ ଆମୋଦିତ କରିଛି ବା କବିଙ୍କୁ ବିମୋହିତ କରିଛି। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ବର୍ତ୍ତମାନ ହେଇଛି ପରିବେଶ ଶାନ୍ତ ସ୍ନିଗ୍ଧ ହେଇଯାଇଛି, ପୁରାପୁରି ଶାନ୍ତ ନୀରବ ବାତାବରଣ ଦେଖାଯାଇଛି। ଗିରି ବନ ଦେଶ ସବୁକିଛି ନୀରବ ହେଇଯାଇଛନ୍ତି। କାହିଁକି? ଏଠି ନର ଚହଳର ଲେଶ ମାତ୍ର ନାହିଁ, ତିଳେ ହେଲେ ଗହଳ ଚହଳ ଲୋକଙ୍କର ନାହିଁ। ପ୍ରଶାନ୍ତ ହେଲା ଶାନ୍ତ, ସ୍ଥିର ହେଇଯାଇଛି, ନୀରବ ବାତାବରଣ ଦେଖା ଦେଇଛି। ତା ଫଳରେ ଏଇ ଯେଉଁ ନୀରବତା ପ୍ରକାଶ ପାଇଛି ଯେଉଁ ଚିଲିକାର ଜଳରାଶିରେ, ଯେହେତୁ ସନ୍ଧ୍ୟା ଆଗମନ ହେଇଯାଇଛି, ତେଣୁ ଯେ ଯାହାର ଯେଉଁ ମତ୍ସ୍ୟଜୀବୀମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଫେରି ଯାଇଛନ୍ତି, ସେମାନେ ପୁଣି ଯେଉଁ ଚିଲିକାର ଜଳରାଶିରେ ଚନ୍ଦ୍ରଙ୍କର କିରଣ ପ୍ରତିଭାତ ହେଇଛି, ସେଇ ଫଳରେ ପରିବେଶର ଶୋଭା ଦ୍ୱିଗୁଣିତ ହୋଇଛି। ପୁଣି ରହିଲା ବନ ପ୍ରଦେଶ ସବୁକିଛି ଶାନ୍ତ ପାଲଟିଛି, ଯେହେତୁ ଲୋକ ଗହଳି ନାହିଁ, ତେଣୁକରି କେବଳ ପ୍ରକୃତିର ଗୋଟେ ଶୋଭା ହିଁ ସେଠି ବିରାଜମାନ କରିଛି। ତାହେଲେ ତା ପରବର୍ତ୍ତୀ ପଦକୁ ଆମେ ଯିବା। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର। ଦୂର ଝରନାଦ, ଝରଣାର ଶବ୍ଦ, ଝିଙ୍କାରି ଆଉ ଝଙ୍କାର। ଝିଙ୍କାରି ହେଲା ଗୋଟେ ପ୍ରକାର ଯେଉଁ ଜୀବ, ତାର ଝଙ୍କାର ବା ତାର ଯେଉଁ ଶବ୍ଦ, ସେ ଶବ୍ଦଟା କରେ ନିଶିଥିନୀ। ନିଶିଥିନୀ ହେଲା ରାତି, ରାତିର ଗୋଟେ ପ୍ରତିଶବ୍ଦ ହେଉଛି ନିଶିଥିନୀ। ପ୍ରଭାବ ପ୍ରଚାର, ରାତ୍ରିର ପ୍ରଭାବକୁ ଏଇମାନେ ପ୍ରଚାର କରନ୍ତି। ତୁମର ପ୍ରଶ୍ନ ପଡ଼ିବ, ସର୍ଟ କ୍ୱେଶ୍ଚିନ୍ ଆସୁଛି, ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରେ? କଲେ ଦୂର ଝରଣାର ନାଦ ବା ଶବ୍ଦ। ଦୂରରୁ ବନ ପ୍ରଦେଶରେ ଯେଉଁ ଝରଣାର କୁଳୁକୁଳୁ ଶବ୍ଦ, ଝରଣା ଯେତେବେଳେ ପର୍ବତ ଉପରେ ଗୋଟେ ବଡ଼ ବଡ଼ ପଥର ଖଣ୍ଡ ଉପରେ ଯେତେବେଳେ ଝରଣାର ପାଣିଟା ପଡ଼ୁଥିବ, ଝର ଝର ଶବ୍ଦ, ପୁଣି କୁଳୁ କୁଳୁ ନାଦ, ଝିଙ୍କାରି ଗୋଟେ ଶବ୍ଦ। ବଣକୁ ଯଦି କେତେବେଳେ ତୁମେ ଯାଇଥିବ, ତାହେଲେ ଦେଖୁଥିବ ଝିଙ୍କାରି ଗୋଟେ ଝିଁ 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 ଗୋଟେ ଶବ୍ଦଟେ ସୃଷ୍ଟି ହେଉଥିବ, ସେ ହେଉଛି ସେ ଝିଙ୍କାରି, ତାର ଯେଉଁ ଝଙ୍କାର। ତାହେଲେ ବଣର ପ୍ରଭାବ, ରାତିର ଆଗମନର ସୂଚନା ଏମାନଙ୍କ ଦ୍ୱାରା, ଯିଏକି ରାତ୍ରିର ପ୍ରଭାବକୁ ଏମାନେ ସୂଚିତ କରନ୍ତି, ସେଇ ଶବ୍ଦ ଆମେ ପାଇପାରିବା। ଯେଉଁ ଜନଗହଳ ଶୂନ୍ୟ ଏଇ ପରିବେଶରେ ଆମେ ରାତ୍ରିର ପ୍ରଭାବଟାକୁ ଏମାନଙ୍କ ଦ୍ୱାରା ଆମେ ସୂଚିତ ହୋଇପାରିବା। କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ତାହେଲେ କବିଙ୍କ କହିବା ଉଦ୍ଦେଶ୍ୟ, ଦୂର ଝରଣାର କୁଳୁକୁଳୁ ନାଦ ଓ ଝିଙ୍କାରର ଝଙ୍କାର ମଧ୍ୟରେ ଶାନ୍ତି ଦେବୀ। ଏଠି କୁହାଗଲା କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଉପଦ୍ରବ କଳି ହେଲା ଯେଉଁ ଆମର ରହିଛି କଳି, ବିଭିନ୍ନ ଯୁଗ, ଆମର ଯେଉଁ ଚାରି ଯୁଗ ରହିଛି, କଳି ଯୁଗ ହେଉଛି ଆମର ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳିଙ୍କର ଉପଦ୍ରବ ବା ଦୌରାତ୍ମ୍ୟ ବା ଉତ୍ପାତ ହେତୁ ତ୍ୟଜି ତ୍ୟାଗ କରି, ଲୋକାଳୟ ଗଲେ ଗ୍ରାମ ବା ଜନଗହଳିପୂର୍ଣ୍ଣ ସ୍ଥାନକୁ ତ୍ୟାଗ କରି ଶାନ୍ତି ଦେବୀ ଏଇ ସ୍ଥଳରେ ବା ଏଇ ସ୍ଥାନରେ ଆଶ୍ରୟ ନେଲେ କି? ଶାନ୍ତି ଦେବୀଙ୍କ ପାଇଁ ଏହା ଆଶ୍ରୟସ୍ଥଳୀ ହେଲା କି? କାହିଁକି? କଳି ଯୁଗରେ ଲୋକଙ୍କର ଉପଦ୍ରବ ହେତୁ, କଳିର ଉପଦ୍ରବ ହେତୁ ଜନଗହଳପୂର୍ଣ୍ଣ ସ୍ଥାନକୁ ବୋଧହୁଏ ଶାନ୍ତି ଦେବୀ ସବୁକିଛି ସେଇ ସ୍ଥାନକୁ ତ୍ୟାଗ କରି ବୋଧହୁଏ ତାଙ୍କୁ ଏଇ ଯେଉଁ ନିଶବ୍ଦ ନିସ୍ତବ୍ଧ ଏଇ ଚିଲିକାର ସ୍ଥାନଟି ତାଙ୍କୁ ବେଶ ଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ବୋଧେ ଏଇ ତାକୁ ଆଶ୍ରୟସ୍ଥଳୀ ନେଲେ କି? ଏଇଭଳି କବିଙ୍କର ମନେ ହେଉଛି। ଦୂରରୁ ଝରଣାର କୁଳୁକୁଳୁ ନାଦ ଆଉ ଝିଙ୍କାରିର ଝଙ୍କାର ମଧ୍ୟରେ ଶାନ୍ତି ଦେବୀଙ୍କ ବାସସ୍ଥଳୀ ରୂପେ ଶୋଭା ପାଉଥିବା ପ୍ରଶାନ୍ତ ନୀରବ ଚିଲିକାର ଅପୂର୍ବ କମନୀୟ ଦୃଶ୍ୟ କବିଙ୍କୁ ଆତ୍ମବିଭୋର କରିଦେଇଛି। ତାହେଲେ ଶେଷ ପଦକୁ ଦେଖିବା ପିଲାମାନେ। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା, ହେ ଚିଲିକା, ଏଠି ଚିଲିକା ବୋଲି ସମ୍ବୋଧନ କରାଯାଇଛି। ଆଗରୁ ତ ମୁଁ କହିଛି ପିଲେ, ଚିଲିକାକୁ କବି ଏଠି ଗୋଟେ ରୂପସୀ ନାୟିକା ଭାବରେ କଳ୍ପନା କରି ତା ସହିତ ଯେମିତି ଗୋଟେ ଅନ୍ତରଙ୍ଗ ଆଳାପ କରୁଛନ୍ତି। ତେଣୁ ସେହି ଚିଲିକାର ଶୋଭାର ପସରା ପାଲଟିଥିବା ଏଇ ଯେଉଁ ବର୍ଣ୍ଣୋତ୍ସବମୟ, ବର୍ଣ୍ଣଯୁକ୍ତ ଉତ୍ସବମୟ, ବର୍ଣ୍ଣୋତ୍ସବମୟ ଚିଲିକାର ଯେଉଁ ବିଭିନ୍ନ ବର୍ଣ୍ଣ, କେତେବେଳେ ସେ ଧଳା ରଙ୍ଗ, କେତେବେଳେ ବିଭିନ୍ନ ପ୍ରକୃତିର ରୂପ ବା ସମ୍ଭାରରେ ସେ ବିଭିନ୍ନ ବର୍ଣ୍ଣ ରଙ୍ଗ ତାର ଗୋଟେ ଶୋଭାର ପସରା ଖୋଲିଛି। ସାୟନ୍ତନ ଚିଲିକାର ଏଇ ଦୃଶ୍ୟ ସତେ ଯେମିତି ଗୋଟେ ଶୋଭାର ପସରା ମେଲି ଦେଇଛି। ତେଣୁ ହେ ଚିଲିକା, ତୋହର ଯେଉଁ ଏଇ ଯେଉଁ ଶୋଭାର ଗନ୍ତାଘର ତାହା ବର୍ଣ୍ଣନାତୀତ। ତୋର ଏଇ ଯେଉଁ ସାନ୍ଧ୍ୟକାଳୀନ ସାୟଂକାଳୀନ ଦୃଶ୍ୟ ତାହା ବର୍ଣ୍ଣନା ଅତୀତ ବୋଲି କବିଙ୍କର କହିବା ଉଦ୍ଦେଶ୍ୟ। କବିଙ୍କର କବି ଯେଉଁ ଏହି ଚିଲିକାର ବର୍ଣ୍ଣୋତ୍ସବମୟ ସାୟନ୍ତନ ଦୃଶ୍ୟରେ ଏତେ ଆତ୍ମବିଭୋର ହୋଇ ଉଠିଛନ୍ତି ଯେ ତାଙ୍କର ମନରେ ମନେ ହେଉଛି ସତେ ଯେମିତି ଇଏ ସର୍ବଶୋଭାର ଗନ୍ତାଘର ଚିଲିକା ପାଲଟିଛି। ତେଣୁ ଇଏ ହେଉଛି ଶୋଭାର ଗନ୍ତାଘର ବା ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ହେଉଛି ଉପଯୁକ୍ତ ସ୍ଥଳ। ତେଣୁ ଏଇ ସ୍ଥାନରେ କବି ଭାବୁକ ନିଜକୁ ଆତ୍ମହରା ଆତ୍ମବିଭୋର ହୋଇ ଉଠିଛନ୍ତି। ସବୁକିଛି ଏମିତିକି ଶାନ୍ତି ଦେବୀ ମଧ୍ୟ ତାଙ୍କର ସବୁକିଛି ଲୋକ ସ୍ଥାନ, ଲୋକ ଗହଳି ବା ଜନଗହଳପୂର୍ଣ୍ଣ ସ୍ଥାନକୁ ପରିତ୍ୟାଗ କରି ବୋଧହୁଏ ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି ବୋଲି କବିଙ୍କର ମନେ ହେଉଛି। ତାହେଲେ କବିଙ୍କର, କବି କବିବର ରାଧାନାଥ ରାୟଙ୍କର ଏହି ଯେଉଁ ବର୍ଣ୍ଣନା, ତାହା କେବଳ ଜଣେ ପ୍ରକୃତି ପ୍ରେମୀ ବା ଜଣେ ଦର୍ଶକ ସେଇ ସ୍ଥାନକୁ ଗଲେ ହିଁ ତାର ପ୍ରକୃତ ଶୋଭାକୁ ସେ ଦେଖି ଅନୁଭବ କରି ମନ୍ତ୍ରମୁଗ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମ୍ଭମାନଙ୍କ ପାଇଁ ନିଶ୍ଚିତ ଭାବରେ ଚିଲିକା ହ୍ରଦ ବା ଚିଲିକାର ଅପୂର୍ବ ଜଳରାଶି, ଚିଲିକାର ସେ ଯେଉଁ ଶୋଭା ପାଇଁ, ସେଇ ଶୋଭା ଆମକୁ ନିଶ୍ଚିତ ଭାବରେ ଦର୍ଶନ କରିବା ଯୋଗ୍ୟ ବା ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଯେହେତୁ, ଆମେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବା ଉଚିତ।